ବାବୁଲି ବାରିକ ଆଜ୍ଞା ହଁ ଏଇ ଯୋଉ ମୁଣ୍ଡୁଳି, ଏଇ ଯୋଉ ମୁଣ୍ଡୁଳା ଯୋଉ ଭିତରେ କ୍ରସରଟା ଅଛି, ଆଜ୍ଞା ଏଇଠୁ କାଲି କେତେବେଳେ କେତେଟା ଗାଡ଼ି ବସିଥିଲା ଲୋଡ଼୍ ହେଇକି? କେତେବେଳେ ମୁଁ ତ ସାର୍ ଟେମ୍ପୁ ଚଲା, ମୁଁ ତ ଘରେ ରୁହେ, କାଲି ହାଟ ଥିଲା ଆଜ୍ଞା, ହାଟକୁ ପଳେଇଥିଲି ମୁଁ। ସନ୍ଧ୍ୟା ଟାଇମ୍ରେ ଦେଖିଲି ଦୁଇଟା ଅନ୍ଧାରା ଗାଡ଼ି ଢୁକୁଛନ୍ତି ସେଠୁ। ମୁଁ ସେ ତାର ମଝିରେ ପରେ ସବୁ ବି ଆସିକି ଥାନାବାଲା ନେଇକିରି ଆସିଥିଲା, କହିଲା ଯେ ବାବୁ ଏଇ ଜିନିଷ ଭିତରେ ତମେ ନାଗ ନାହିଁ, ଆମର କ୍ରସର ଆମର ଯାହା କନୁ ଆମର ଇଚ୍ଛା। ସେ ତାଙ୍କର ତାଙ୍କର ଇଚ୍ଛା ଥାନାବାଲା ବି ଧମକେଇଲେ ତମକୁ? ନାଇଁ, ଥାନାବାଲା ଆଜ୍ଞା ଆମର ସେ କିଛି ଥାନା ଥାନା ରୁହ ଉତ୍କଳ। ତାପରେ ଯଦି ସେ ତାଙ୍କର ମଝିରେ ମଝିରେ ଆସିକି ଜିନିଷ ନେଇକିରି ପଳାଏ, ମଝିରେ ଆମେ ଯେତେବେଳେ ଗାଁ ସହିତ ଅବଜେକ୍ସନ୍ କନୁ, ସେ ତାର ପୋଲିସ ଧରିକି ଆସିକିରି ତାର ମାଲ ଜିନିଷ ନେଇଯାଏ। ତ ଯେତେବେଳେ ପୋଲିସ ଆମକୁ ଇଏ ମଝିରେ କହିଲା ତମର ତାର ଅଧିକାର ଭିତରେ କ'ଣ ଅଛି, ତାହେଲେ ଆମର ଭିତରେ ଆଜ୍ଞା ଆମେ କହିଁ କହିତେ ଯିବୁ ସେ ଭିତରେ। କେତେଟା ଗାଡ଼ି ତା ଲୋଡ଼ି କାଲି ଆଜ୍ଞା ଦୁଇଟା ଗାଡ଼ି ବୋଧେ ଲୋଡ଼ିଥିଲା, ଗୋଟେ ଗାଡ଼ି ବୋଧେ ଏଇଠି ଧରିଥିଲେ, ଆଉ ଗୋଟେ ଗାଡ଼ି ପାର ହେଇଯାଇଛି, ଗୋଟେ ଆଜ୍ଞା ଛୋଟ ଗାଡ଼ିଟେ ବି ଅଛି ତାଙ୍କର, ଭଲ କାର୍ ଗାଡ଼ିଟା ନା ବୋଧେ, ଏମିତି ବୋଲେରୋଟା। ଆଉ ଦେଖି ଥାନାରେ ତ ଥିଲେ ଆଜ୍ଞା, ମୁଁ ବି ଏଇନା ବର୍ତ୍ତମାନ ଦେଖିକି ରହିଛି, ଫାଣ୍ଡି ପାଖରେ ବି ଗାଡ଼ିଟା ଥିଲା। ମୁଁ କେଉଁଝର ଯାଇଥିଲି, କେଉଁଝର ଏଇନା ଏଇ ପାଇପ୍ ପାଣି ପାଇଁ ସବୁ ସାମାନ ଆଣିତେ ଯାଇଥିଲି, ମୁଁ ଏଇନା ବର୍ତ୍ତମାନ ଦେଖିଲି ଗାଡ଼ି ଗୋଟେ ଛିଡ଼ା ହେଇଥିଲା, ଛୋଟ ଗାଡ଼ିଟେ ବି ଆଜ୍ଞା ଭିତରେ ଅଛି ଥାନା ଘର ଭିତରେ ଆଜ୍ଞା। ସାର୍ ଯେଉଁ ସଦର୍ଥା ଶୁଆକାଟି ଫାଣ୍ଡିରେ ଯେଉଁ ଗୋଟେ ଦୁଇଟା ଆଇରନ୍ ଅଛି, ଇଲିଗାଲ ଆଇରନ୍ ନେଉଥିଲେ, ସାର୍ ଘଟଣାଟା କ'ଣ ହେଇଛି ଆଉ କ'ଣ ଜବତ ହେଇଛି? ଗତ 9/11/23 ତାରିଖରେ ସୁଶାନ୍ତ ସାହୁ ବୋଲି ଜଣେ ମୁଣ୍ଡୁଳାର କ୍ରସର ବୁଝାବୁଝି କରୁଛି, ତା'ର ରିପୋର୍ଟ ଉପରେ ସଦର ଥାନାରେ 410/23 ଅଣ୍ଡର ସେକ୍ସନ୍ 379 120B 34 IPC ଏବଂ 21 MMDR ଆକ୍ଟ ଉପରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ତଦନ୍ତ ସମୟରେ ଦୁଇଟା ଟ୍ରକ୍ ଏବଂ ଗୋଟେ ଥର୍ ଭେହିକିଲ୍କୁ ଜବତ କରାହୋଇଛି ଏବଂ 3 ଜଣ ଲୋକ ମଧ୍ୟ ଡିଟେନ୍ ହୋଇଛନ୍ତି, ଯାହାକୁ ତଦନ୍ତ ଚାଲିଛି, ବର୍ତ୍ତମାନ ଇଣ୍ଟିଗ୍ରେସନ୍ ଚାଲିଛି ଆଉ ଅନ୍ୟାନ୍ୟ ବିଷୟ ଜାଣିବା ପାଇଁ। ଏହା ସେଥିରୁ ଯାହା ଜଣାପଡ଼ୁଛି 8/11/23 ତାରିଖ ସନ୍ଧ୍ୟାବେଳେ ଏମାନେ ସେଇ ଯେଉଁ ପ୍ରସରଟା ଯେଉଁଟାକି ବନ୍ଦ ହୋଇଥିଲା ସେଥିରେ ଥିବା ମାଇନ୍ସ ଚୋରି କରିକି ନେଉଥିଲେ ଦୁଇଟା ଟ୍ରକ୍ରେ, ଏବଂ ଥର୍ଡ଼ ଗାଡ଼ିଟା ତାଙ୍କର ପାଇଲଟିଂ କାମ କରୁଥିଲା, ସେ 3ଟା ଗାଡ଼ିକୁ ପୋଲିସ ଜବତ କରିକି ରଖିଛି।